ଚାଷୀ ସମସ୍ୟାକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବଡ଼ମ୍ବା ବନ୍ଦ ଡାକରା ଦିଆଯାଇଛି। ଗୋପପୁର ସେବା ସମବାୟ ସମିତି ଅଧୀନରେ ଯାଉଥିବା 6 ପଞ୍ଚାୟତର ଚାଷୀ ରାସ୍ତାରେ ଧାନ ବସ୍ତା ରଖି କଟକ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି। ଗୋପପୁର ସେବା ସମବାୟ ସମିତିରେ 538 ଜଣ ଚାଷୀ ଧାନ ହେବା ନେଇ ପଞ୍ଜୀକୃତ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 369 ଜଣ ଚାଷୀ ସେମାନଙ୍କ ଧାନକୁ ମଣ୍ଡିରେ ଦେଇଛନ୍ତି। ଅନ୍ୟ 69 ଜଣ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ରହିଛନ୍ତି। ପ୍ରଶାସନକୁ ଅନେକ ଥର ସେମାନଙ୍କ ଅସୁବିଧା ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି।